ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଚାକିରିର ସୁଯୋଗ, ଯଦି ଆପଣମାନେ ଚାହୁଁଛନ୍ତି ଏଇଠି ଚାକିରି କରିବା ପାଇଁ, ନିହାତି ଆପଣ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିବେ କିପରି ଭାବରେ ଆବେଦନ କରିବେ ଏବଂ କ'ଣ ରହିଛି ଏହାର ଶିକ୍ଷାଗତ ଯୋଗ୍ୟତା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାରୀ ଚାକିରି ସନ୍ଧାନରେ ଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆଣିଛି ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଅପରେଣ୍ଟିସିପ୍ ପଦ ପାଇଁ ଆବେଦନ ଚାହୁଁଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ର ଅଫିସିଆଲ୍ ୱେବ୍ସାଇଟ୍ IOCL.com ଯାଇ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପଦ ସଂଖ୍ୟା ଏବଂ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା। ତେବେ ପଦ ରହିଛି ଅପରେଣ୍ଟିସ୍ ପାଇଁ ଏବଂ ପଦର ସଂଖ୍ୟା ଅଛି 500। ତେବେ ଆବେଦନ କରିବାର ଶେଷ ତାରିଖ ରହିଛି 20 ମାର୍ଚ୍ଚ 2020। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ସମ୍ପୃକ୍ତ ବିଷୟରେ ଇଞ୍ଜିନିୟରିଂ ଓ ଡିପ୍ଲୋମା ଡିଗ୍ରୀ ଥିବା ଆବଶ୍ୟକ। ବୟସ ସୀମା 18-24 ବର୍ଷ। ତେବେ ଲିଖିତ ପରୀକ୍ଷା ସହ ଡକ୍ୟୁମେଣ୍ଟ ଭେରିଫିକେସନ ଆଧାର ହେବ ଚୟନ। ଲିଖିତ ପରୀକ୍ଷାରେ 100 ପ୍ରଶ୍ନ ରହିବ। ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ପରୀକ୍ଷା ହେବ। ମୋଟ 90 ମାର୍କର ପରୀକ୍ଷା ହେବ। ଲିଖିତ ପରୀକ୍ଷାରେ ପାସ୍ କରିବା ପାଇଁ ଜେନେରାଲ ଶ୍ରେଣୀର ପ୍ରାର୍ଥୀଙ୍କୁ 40% ମାର୍କ ରଖିବା ଅନିବାର୍ଯ୍ୟ। ସେହିପରି SST ଏବଂ SC ଦିବ୍ୟାଙ୍ଗ ଶ୍ରେଣୀର ପ୍ରାର୍ଥୀଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ 35% ମାର୍କ ଆଣିବା ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି ତେବେ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ ପୂର୍ବରୁ ତୁରନ୍ତ ହିଁ ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।